ଏହା କୌଣସି ହଲିଉଡ୍ ଫିଲ୍ମର ଦୃଶ୍ୟ ନୁହେଁ। ଏ ଦୃଶ୍ୟ ଯିଏ ଦେଖୁଛି ଆଶ୍ଚର୍ଯ୍ୟ ହୋଇ ଚାହି ରହୁଛି। କେହି କେହି ତ ନିଜ ଆଖିକୁ ଆଦୌ ବିଶ୍ୱାସ ବି କରିପାରୁନାହାନ୍ତି। ସମସ୍ତେ ଏ ଅଦ୍ଭୁତ ଦୃଶ୍ୟକୁ କ୍ୟାମେରାରେ କଏଦ କରିବାରେ ବ୍ୟସ୍ତ। ରାସ୍ତା ଉପରେ ଚାଲୁଛି ଘର, ଛୋଟ ମୋଟ ଘର ବି ନୁହେଁ, ଦୁଇ ମହଲା ବିଶିଷ୍ଟ ବିଲ୍ଡିଂ। ଏହା କ'ଣ ସମ୍ଭବ? ଏ ପ୍ରଶ୍ନ ଆପଣଙ୍କ ମନକୁ ଆସୁଥାଇପାରେ। ଯେଉଁମାନେ ଏ ଦୃଶ୍ୟ ଦେଖୁଛନ୍ତି ସେମାନଙ୍କ ମନରେ ବି ସମାନ ପ୍ରଶ୍ନ। ଜନଗହଳିପୂର୍ଣ୍ଣ ରାସ୍ତାରେ ଧୀରେ ଧୀରେ ଆଗକୁ ବଢ଼ୁଛି 5117 ସ୍କୋୟାର ଫୁଟ୍ର ଏହି ବିଲ୍ଡିଂ। ଏ ଦୃଶ୍ୟ ଆମେରିକା ସାନ୍ ଫ୍ରାନ୍ସିସ୍କୋ ସହର 148 ବର୍ଷ ପୁରୁଣା ଏହି ଭିକ୍ଟୋରିଆନ୍ ହାଉସ୍କୁ ଟ୍ରକ୍ ଓ ହାଇଡ୍ରୋଲିକ୍ ସାହାଯ୍ୟରେ ସିଫ୍ଟ କରାଯାଉଛି। ଏତେ ସହଜ ନଥିଲା ଏ କାମ। ପ୍ରଥମେ 15 ଏଜେନ୍ସିରୁ ପରମିସନ୍ ଆଣିବାକୁ ପଡ଼ିଥିଲା। ସିଫ୍ଟିଂ ପୂର୍ବରୁ ଟ୍ରକ୍ ଡାଲା ଉପରେ ପୁରା ବିଲ୍ଡିଂକୁ ଲୋଡ୍ କରିବା ଥିଲା ସବୁଠୁ ଚ୍ୟାଲେଞ୍ଜିଂ। ବହୁ କୁଶଳୀ ଇଞ୍ଜିନିୟରଙ୍କ ଏକ ବଡ଼ ଟିମ୍ ଏହି କାର୍ଯ୍ୟ ସମ୍ପାଦନ କରିଥିଲା। ଏଥିପାଇଁ ବ୍ୟବହାର କରାଯାଇଥିଲା ପାୱାରଫୁଲ୍ କ୍ରେନ୍ ଓ ଅତ୍ୟାଧୁନିକ ଯନ୍ତ୍ରପାତି। ସ୍ଥାନାନ୍ତର ବେଳେ ଘରର ଯେପରି କୌଣସି କ୍ଷତି ନ ହୁଏ ସେ ନେଇ ପୁରା ସତର୍କତା ଆପଣାଇବାକୁ ପଡ଼ିଥିଲା। ଯେଉଁ ରାସ୍ତା ଦେଇ ଘର ବୋଝେଇ ଟ୍ରକ୍ଟି ଯାଇଥିଲା ସେଠାରେ ବହୁ ଗଛ, ଟ୍ରାଫିକ୍ ପୋଷ୍ଟ ଓ ଟ୍ରାଫିକ୍ ସିଗ୍ନାଲ ପୋଲ୍ ଲାଗିଥିଲା। ଅନେକ ଗଛର ଡାଳ କାଟିବାକୁ ପଡ଼ିଥିଲା। ଟ୍ରାଫିକ୍ ପୋଷ୍ଟ ଓ ସିଗ୍ନାଲ ପୋଲ୍ଗୁଡ଼ିକୁ ହଟାଇବାକୁ ପଡ଼ିଥିଲା। 6 ବେଡ୍ରୁମ୍ ବିଶିଷ୍ଟ ଏହି ବିଶାଳକାୟ ବିଲ୍ଡିଂକୁ ସିଫ୍ଟ କରିବା ପାଇଁ ହୋଇଥିବା ଖର୍ଚ୍ଚ କଥା ଜାଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ପ୍ରାୟ 3 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା ବିଲ୍ଡିଂକୁ ସିଫ୍ଟ କରିବା ପାଇଁ। ସ୍ଥାନାନ୍ତର ପାଇଁ 6 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା। ରାସ୍ତାର ଗୋଟିଏ ସ୍ଥାନରେ ମୋଡ଼ ନେବା ବେଳେ ଟ୍ରକ୍ର ଗୋଟିଏ ପାଖର ଚକ ଉପରକୁ ଉଠିଯାଇଥିଲା। କିଛି ମୁହୂର୍ତ୍ତ ପାଇଁ ଲାଗିଲା ହୁଏତ କିଛି ଅଘଟଣ ଘଟିଯାଇପାରେ, କିନ୍ତୁ ଏ କାର୍ଯ୍ୟକୁ ସମ୍ପାଦନ କରୁଥିବା ବିଚକ୍ଷଣ ଇଞ୍ଜିନିୟରମାନେ ସବୁକିଛି ସମ୍ଭାଳି ନେଇଥିଲେ। ଆମେରିକାରେ ଘର ସିଫ୍ଟ କରାଯିବା କିଛି ନୂଆ କଥା ନୁହେଁ, କିନ୍ତୁ ଏତେ ବଡ଼ ବିଲ୍ଡିଂ ସିଫ୍ଟ କରାଯିବା ନିଶ୍ଚିତ ଭାବରେ ଅଦ୍ଭୁତ ଓ ବହୁ ଚ୍ୟାଲେଞ୍ଜିଂ କାର୍ଯ୍ୟ ଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍। ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।